ଗତକାଲି 3 ଅଗଷ୍ଟ ରାତିରେ ଆମର ଯେଉଁ ଚାଲିଛି ସ୍ପେଶାଲ ଡ୍ରାଇଭ୍ ପ୍ରହାର, ସେଇ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ଆମର ମୋହନା ଥାନାର ଅଫିସରମାନେ NH 326A ହନୁମାନ ତାରିଣୀ ମନ୍ଦିର ଯେଉଁ ରହିଛି ମୋହନାରେ, ସେ ତାରିଣୀ ମନ୍ଦିର ନିକଟରେ ସେମାନେ ଯେତେବେଳେ ବିଭିନ୍ନ ଗାଡ଼ିକୁ ଚେକିଂ କରୁଥିଲେ, ସେହି ସମୟରେ ଅଡ଼ବା ପଟୁ ଗୋଟିଏ ଅଶୋକ ଲିଲ୍ୟାଣ୍ଡ ପିକଅପ୍ ଭ୍ୟାନ୍ଟେ ଆସିଥିଲା। ସନ୍ଦେହରେ ତାକୁ ଅଟକାଇବା ପୂର୍ବରୁ ସେ ଡ୍ରାଇଭର ପ୍ରାୟ 200 ମିଟର ପୂର୍ବରୁ ଆଗରେ ପୁଲିସ ଚେକିଂ ହେଉଥିବାର ଦେଖି ଗାଡ଼ିକୁ ରାସ୍ତାରୁ ୟୁ ଟର୍ନ କରିକି ଫେରିଯିବାକୁ ଚାହୁଁଥିଲା ବୁଲେଇକିରି, କିନ୍ତୁ ସେ ଯାଇପାରିନଥିଲା। ଫଳରେ ଗାଡ଼ିଟିକୁ ସେହି ସ୍ଥାନରେ ଛାଡ଼ି ସେଠାରୁ ପଳାଇ ଯାଇଥିଲା। SDPO R ଉଦୟଗିରି ମଧ୍ୟ ସେ ଘଟଣାସ୍ଥଳରେ ସୁପରଭାଇଜ୍ କରୁଥିଲେ MV ଚେକିଂ। ସେ ଗାଡ଼ିଟିକୁ ତଲାସି କରିବାରେ ସେଥିରୁ 7 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଛି। ସେ ଗାଡ଼ିର ମାଲିକ ଏବଂ ଡ୍ରାଇଭର ଏବଂ ସେ କେଉଁ ସ୍ଥାନରୁ ତାକୁ ଆଣିଥିଲେ ସେ ବାବଦରେ ବ୍ୟାପକ ତଦନ୍ତ ବର୍ତ୍ତମାନ ଚାଲିଛି। ଖୁବ୍ ଜଲ୍ଦି ଆମେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବୁ।